ବହୁ ବର୍ଷ ପୂର୍ବେ ଚନ୍ଦନନଗର ନିକଟରେ ଏକ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଏକ ବଡ଼ ବରଗଛ ଥିଲା, ଯେଉଁଥିରେ ଉଭୟ କାଉ ଏବଂ କୋଇଲି ନିଜ ନିଜ ବସାରେ ରହୁଥିଲେ। ଦିନେ ରାତିରେ ସେହି ଜଙ୍ଗଲରେ ପ୍ରବଳ ଝଡ଼ ବାତ୍ୟା ପ୍ରବାହିତ ହେବାକୁ ଲାଗିଲା। କିଛି ସମୟ ମଧ୍ୟରେ ବର୍ଷା ଆରମ୍ଭ ହୋଇଗଲା। ଏହିପରି କିଛି ସମୟ ମଧ୍ୟରେ ଜଙ୍ଗଲରେ ଯାହା କିଛି ଥିଲା, ତାହା ନଷ୍ଟ ହୋଇଗଲା। ପରଦିନ କାଉ ଏବଂ କୋଇଲି ସେମାନଙ୍କର ଭୋକ ମେଣ୍ଟାଇବା ପାଇଁ କିଛି ପାଇଲେ ନାହିଁ। ତାପରେ କୋଇଲି କାଉକୁ କହିଲା, ଆମେ ଏତେ ଭଲରେ ଏହି ଜଙ୍ଗଲରେ ବାସ କରୁଥିଲୁ, କିନ୍ତୁ ବର୍ତ୍ତମାନ ଆମର ଖାଇବାକୁ କିଛି ହେଲେ ନାହିଁ। ମୋ ମୁଣ୍ଡରେ ଏକ ବୁଦ୍ଧି ଆସୁଛି। ଯେତେବେଳେ ମୁଁ ଏକ ଅଣ୍ଡା ଦେବି, ତୁମେ ଏହାକୁ ଖାଇ ତୁମର ଭୋକ ମେଣ୍ଟାଇବ ଏବଂ ଯେତେବେଳେ ତୁମେ ଏକ ଅଣ୍ଡା ଦେବ, ମୁଁ ତାହାକୁ ଖାଇ ମୋର ଭୋକ ମେଣ୍ଟାଇବି। କାଉ କୋଇଲିର କଥାରେ ରାଜି ହେଲା ଆଉ ସମକକ୍ଷ ଭାବରେ କାଉ ପ୍ରଥମେ ଅଣ୍ଡା ଦେଲା ଏବଂ କୋଇଲି ଏହାକୁ ଖାଇ ନିଜର ଭୋକ ସନ୍ତୁଷ୍ଟ କଲା। ତାପରେ କୋଇଲି ଅଣ୍ଡା ଦେଲା। କାଉ କୋଇଲିର ଅଣ୍ଡା ଖାଇବା ଆରମ୍ଭ କରିବା ମାତ୍ରେ କୋଇଲି କାଉର ଖାଇବା ବନ୍ଦ କରିଦେଲା। କୋଇଲି କହିଲା, ତୁମର ଥଣ୍ଟ ପରିଷ୍କାର ନୁହେଁ। ତୁମେ ଏହାକୁ ଆଗ ଧୋଇ ଆସ, ତାପରେ ଅଣ୍ଡା ଖାଅ। କାଉ ନଦୀ କୂଳକୁ ଦୌଡ଼ିଗଲା ଆଉ ସେ ନଦୀକୁ କହିଲା, ତୁମେ ମତେ ପାଣି ଦିଅ, ମୁଁ ମୋର ଥଣ୍ଟ ଧୋଇ କୋଇଲିର ଅଣ୍ଡା ଖାଇବି। ଠିକ ଅଛି, ତୁମେ ପାଣି ପାଇଁ ଏକ ପାତ୍ର ଆଣ। ବର୍ତ୍ତମାନ କାଉ ଶୀଘ୍ର କୁମ୍ଭାର ପାଖରେ ପହଞ୍ଚିଲା ଆଉ ସେ କୁମ୍ଭାରକୁ କହିଲା, ତୁମେ ମତେ ହାଣ୍ଡି ଦିଅ ଆଉ ମୁଁ ସେଥିରେ ପାଣି ଭରି ମୁଁ ମୋର ଥଣ୍ଟ ଧୋଇବି ଆଉ ତାପରେ କୋଇଲିର ଅଣ୍ଡା ଖାଇବି। ତୁମେ ମତେ ମାଟି ଆଣି ଦିଅ, ମୁଁ ତୁମକୁ ହାଣ୍ଡି ତିଆରି କରିଦେବି। ଏହା ଶୁଣି କାଉ ମାଟି ମାଠୁ ମାଟି ମାଗିବାକୁ ଲାଗିଲା। ସେ କହିଲା, ମାଟି ମା, ମତେ ମାଟି ଦିଅ ଆଉ ମୁଁ ସେଇ ମାଟିରୁ ଏକ ବାସନ ତିଆରି କରିବି ଆଉ ସେଇ ବାସନରେ ପାଣି ଭରି ମୁଁ ମୋ ଥଣ୍ଟ ସଫା କରିବି ଆଉ ତାପରେ ମୁଁ ମୋର ଭୋକ ମିଟେଇବା ପାଇଁ ଏକ କୋଇଲିର ଅଣ୍ଡା ଖାଇବି। ମୁଁ ତୁମକୁ ମାଟି ଦେବି, କିନ୍ତୁ ତୁମକୁ କୋଦାଳ ଆଣିବାକୁ ପଡିବ, ଯାହା ଦ୍ୱାରା ତୁମେ ମାଟି ଖୋଳି ପାରିବ। ଏବେ କାଉ ଦୌଡ଼ି ଯାଇ ଲୋହାରୀ ପାଖରେ ପହଞ୍ଚିଲା ଆଉ ସେ ଲୋହାରୀକୁ କହିଲା, ମତେ କୋଦାଳ ଦିଅ ଆଉ ମୁଁ ସେଇ କୋଦାଳରେ ମାଟି ବାହାର କରି କୁମ୍ଭାରକୁ ଦେବି ଏବଂ ପାତ୍ର ନେଇଯିବି ଆଉ ତାପରେ ମୁଁ ପାତ୍ରରେ ପାଣି ଭରି ସେଇ ପାଣିରେ ମୁଁ ମୋ ଥଣ୍ଟ ଧୋଇବି ଆଉ ତାପରେ କୋଇଲିର ଅଣ୍ଡା ଖାଇବି। ଲୋହାରୀ କାଉର କଥା ଶୁଣି ସେ କାଉକୁ ଏକ ଗରମ କୋଦାଳ ଦେଇଥିଲେ ଆଉ କାଉ ଏହା ଧରିବା ମାତ୍ରେ ତାର ଥଣ୍ଟ ଜଳିଗଲା ଆଉ କାଉ ଯନ୍ତ୍ରଣାରେ ଛଟପଟ ହୋଇ ମରିଗଲା। ଏହିପରି କୋଇଲି ଚତୁରତାର ସହିତ କାଉଠୁ ଅଣ୍ଡା ରକ୍ଷା କଲା। କାଉ ଏବଂ କୋଇଲିର କାହାଣୀ ଆମକୁ ଅନ୍ୟମାନଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରିବା ଉଚିତ ନୁହଁ ବୋଲି ଶିଖାଏ। ଏହି କାରଣରୁ କ୍ଷତି ନିଜର ହୋଇଥାଏ। ହାଏ ଫ୍ରେଣ୍ଡସ୍, ଆଶା କରୁଛି ଆମ ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।